ଏଥର ସେମିତି କହିବନି। ଠିକ ଅଛି ଲୋ। ଆରେ ସଙ୍ଗାତେ ବଇଲୋ। ମୁଁ କଥାଟିଏ କହୁଅଛି ମନ ଦେଇ ଶୁଣ। ଠିକ ଅଛି ଲୋ। ଆରେ ସଙ୍ଗାତେ ଆକାଶେ ପୁନେଇ ଜନ ଆକାଶେ ପୁନେଇ ଜନ ଧୀରେ ଧୀରେ କିଣି ନେଲା ମୋହ ଧୀରେ ଧୀରେ କିଣି ନେଲା ମୋହ କିଣି ନେଲା ମୋହ ଚାଲ କରି ଗଙ୍ଗା ତୋର ମତ ଚାଲ କରି ଯିବା আরে সঙ্গাতে কলা বাউদে বিজুলি কলা বাউদে বিজুলি জলরে কেলি বাতেলু সকালি জলরে কেলি বাতেলু সকালি বেলু সকালি আনন্দরে মারি তারি আনন্দরে মারি তারি ସେଥିପାଇଁ ଆମେ ସେଇ ଝରଣା କୂଳକୁ ଯାଇ ସ୍ନାନ କରି ଆସିବା। ତାହେଲେ ସମୟ ନ କରି ଚାଲ ଶୀଘ୍ର ସେଇ ଝରଣା କୂଳକୁ। ନା କଣ କହୁଛୁ ସଙ୍ଗାତେ? ତୁମେ ଠିକ କହିଛ ନା ଠିକ କହିଲି ନା? ତାହେଲେ ଯିବା ସଙ୍ଗାତେ।